କାର୍ଯ୍ୟକ୍ରମରେ ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆଜି ଡାକିଥିଲି। ଆଜି ମୋର ନିଜର ବିବରଣୀ, ଆଜି ଯେଉଁ ଅବସ୍ଥା, ଆଜି ଯେଉଁ ଧମକ ମର୍ଡ଼ର କରିବା ପାଇଁ ଯେଉଁ ଧମକ, ମାନେ ମୁକୁନ୍ଦାନନ୍ଦର ବାବାର ଲୋକ ଆଉ ଯେଉଁମାନେ ଗୋଟେ 6 ଜଣ ଘରକୁ ଆସିଥିଲେ, ଆହୁରି ବହୁତ ଲୋକ ଆସିଥିଲେ, ବାହାରେ ଠିଆ ହୋଇଥିଲେ, 2ଟା ଗାଡ଼ି କରି ଆସିଛନ୍ତି। ଆଜି ଯେଉଁ ମାରିବା ପାଇଁ ନେଇକରି ଯାଇଛନ୍ତି, କିନ୍ତୁ ଆଜି ମୁଁ ସେଥିପାଇଁ ଆପଣଙ୍କ ନିକଟରେ ଆଜି ବିବରଣୀ ରଖିବି ଆଉ ଆପଣଙ୍କ ପାଖରେ ଫେସବୁକ୍ ରଖିବି। ଆପଣଙ୍କୁ ଡାକିଛି 25 ତାରିଖ ଦିନ, ବର୍ତ୍ତମାନ ଦିନ ମାନେ ଆମର 3ଟା ପର୍ଯ୍ୟନ୍ତ ଆମେ ଥାନାରେ ଅଛୁ, ଟାଉନ୍ ଥାନାରେ। ସେଇଠୁ ଘରକୁ ଆସିଲୁ, ଘରକୁ ଆସିଲା ପରେ ଆମର କେ ପୁଷ୍ପାବତୀର ମେଡ଼ିକାଲ ରିପୋର୍ଟ ମାନେ ଆମ ଘରେ ଥିଲା, ସିଏ ଆସିକରି ନବ ବୋଲା ବେଳକୁ ଘରେ ପଶିଗଲେଣି, ମାନେ 6ଟା ହେବ ଘର ଭିତରେ ପଶିଲେଣି, ମାନେ 6 ଜଣ, 2 ଜଣ ଲେଡ଼ିଜ୍ ମାନେ ଆଉ 4 ଜଣ ପୁରୁଷ, ଏମାନେ ସବୁ ଚିତା କାଟିକିରି ଆସିଛନ୍ତି। ବାବା ମାନେ ବୋଲୁଛନ୍ତି, ମାନେ ଡାଇରେକ୍ଟ ମାନେ ଏପଟେ ଅଛି ମୋ ପାଖରେ ନେତା, ସେପଟେ ଅଛି ମାନେ ମାନେ ପୋଲିସ, ସେପଟେ ଅଛି ମୋ ପାଖରେ ଲୋଟ, ଆଉ ଗୋଟେ କାନ୍ଦି ଅଛନ୍ତି ସମସ୍ତେ, କିନ୍ତୁ ଜନସାଧାରଣ ଅଛନ୍ତି। ଆଉ କିନ୍ତୁ ଗୋଟେ ଲଜ୍ଜାଜନକ କଥା, ମୁଁ ଗୋଟେ କେବେ ହେଲେ କାହାକୁ ମାନେ ଡରିନି କି ଡରିବିନି, କିନ୍ତୁ ଆସି ମୋ ଯେଉଁ ପ୍ରକାର ଧମକ ଦେଇଛନ୍ତି, ଏଇଟା ଗୋଟେ ଭୟ। ନ୍ୟାସନାଲ ବାବା, ସିଏ ଗୋଟେ ନ୍ୟାସନାଲ ବାବା, ଆଉ ମାନେ ବରହମପୁରରେ ମାନେ ପ୍ରମିଳା ଦ୍ୱିପାଠୀ ମାଛି ଭଳିଆ ଉଡ଼େଇ ଦେବ, ଆଉ ଯେତେ ଶୀଘ୍ର ମାନେ କୁଆଡ଼େ ମାଛି ଭଳିଆ ତ ଉଡ଼େଇ ଦେବ ବୋଲି ଡାଇରେକ୍ଟ ମାନେ ବହୁତ ଗଲେ, ତୁମେ ଯେତେ ଶୀଘ୍ର କେ ପୁଷ୍ପାବତୀର ଯେଉଁ କେସ୍ ନେଇଛ, ଯେତେ ଶୀଘ୍ର ତୁମେ ଏଇଠୁ ଦୂରେଇ ଯାଅ, ସାଇଡ଼୍ ହେଇଯାଅ। ତୁମେ ଥିବାରୁ ଆଜି SP ପାଖକୁ ଯାଇପାରିଲା। ଆଜି ମୁଁ କହିଲି ବାପା ଯାହା ହେଉଛି ହଉ, ଝିଅ ଆଜି ସାମ୍ବାଦିକ ମିଡ଼ିଆ ଭାଇମାନଙ୍କ ତରଫରୁ ଆଉ ଆମର ପୋଲିସ ତରଫରୁ ଗୋଟିଏ ଦିନ ଝିଅ ଆସିପାରିଲା, ଗୋଟିଏ ଦିନ ପାଇଁ ମଧ୍ୟ ମା' ତା କୋଳରେ ମାନେ ଦେଖିପାରିଲା, ସେଥିପାଇଁ ବୋଲି ମୋତେ ବହୁତ ଖୁସି ଅଛି। ମୋତେ ତୁମେ ମର୍ଡ଼ର କଲେ କରିବ, ଦେଖିବି ମୁଁ ଆଇନର ଆଶ୍ରୟ ନେବି, ଆଉ ଯଦି ସେ ଉପରୁ ଯଦି କ'ଣ ଅସୁବିଧା ହେଲା, ତା'ର ଏଇଠି ବରହମପୁରରେ ଆଶ୍ରମ ଅଛି, ଯଦି ସେମାନଙ୍କୁ ଯଦି ଆରେଷ୍ଟ ନ କରାହେଉଛି, ସେମାନଙ୍କୁ ତଦନ୍ତ ନ କରାହେଉଛି, ଠିକ୍ ତଦନ୍ତ ଯଦି ନ ମିଳିବ, ତା ଆଶ୍ରମରେ ଆମର ସହଯୋଗୀ ଆଉ କେ ପୁଷ୍ପାବତୀ ଆମେ ଯାଇକିରି ତା'ର ସେଠି ତାଲା ପକାଇବୁ, ତା ଦାଣ୍ଡରେ ବସିବୁ। ମୋତେ ଠିକ୍ ନ୍ୟାୟ ମିଳିବା ନିହାତି ଦରକାର। ସିଏ ଯେତେବେଳେ ସେ ଫୋନ୍ କଣ୍ଟାକ୍ଟ ହୋଇପାରିଲାନି, ମୁଁ ମୁକୁନ୍ଦାନନ୍ଦ ବାବାକୁ ଫୋନ୍ କଲି ଯେ ମୋ ଝିଅକୁ ପଠାଇ ଦିଅ ବୋଲି। ସିଏ କହିଲେ ବାହା କରିଥିଲେ ଏମିତି କ'ଣ ବାରମ୍ବାର ଫୋନ୍ କରିକି ଡକେଇଥାନ୍ତ। ମୁଁ ମୁକୁନ୍ଦାନନ୍ଦ ବାବାର ଫୋନ୍ କଲ୍ ଚେକ୍ କରନ୍ତୁ। ଏସ୍ପି ହେଲା ପରେ ସିଏ 25 ତାରିଖ ଦିନ ଟାଉନ୍ ଥାନାକୁ ଆସିଥିଲା, ଟାଉନ୍ ଥାନାକୁ ଆସିଥିଲା, କିନ୍ତୁ ଝିଅ ଘରକୁ ଆସିବି ବୋଲି କହିଲା। ମୁଁ କିନ୍ତୁ ଲେଖାଲେଖି କରିକି ଆସିବା ପାଇଁ କହିଲି, ଯେହେତୁ କି ସେ ଭିତରକୁ ଆସିଲା ପରେ ମୋତେ ସୁଇସାଇଡ଼୍ କରିଦେଇ କେସ୍ ଉଠା କହିବ ଏହା ବୋଲି, କିନ୍ତୁ ଝିଅ ରାଜି ଥିଲା, ତାର ଗୋଟେ ଫୋନ୍ ଆସିବାରୁ ସାଙ୍ଗେ ସାଙ୍ଗେ ମନା କରିଦେଲା। ମୁଁ ଡାଉଟ୍ କରୁଛି ଏଇ ଯେଉଁ ଭଣ୍ଡ ବାବା, ଆଙ୍କ ଆଶ୍ରମର ପ୍ରେସର୍ ହିଁ ଯେ ସବୁକିଛି କହୁଛି, ସେ ଅପରେସନ୍ ହେଇନି ବୋଲି କହୁଛି, ଏଇଟା ହେଉଛି ଅପରେସନ୍ର କାଗଜ ଅଛି, ତାର କିଛି ମନେ ରହୁନି, ସେମାନେ ଯେଉଁଟା କହୁଛନ୍ତି ସେଇଟା ହିଁ ସେ କରୁଛି, ତାର କିଛି ବି ମନେ ରହୁନି, ସେଇଥିପାଇଁ ତାର ଯେଉଁ ଆଶ୍ରମରେ ସବୁ ଅବିବାହିତ ଝିଅମାନଙ୍କୁ ରଖିଥାଉଛି, ସବୁ ଯାଞ୍ଚ କରାଯାଉ ଆଉ ମୋ ଝିଅର ମେଡ଼ିକାଲ କରାଯାଉ।